ସମସ୍ତଙ୍କୁ ହରେ କୃଷ୍ଣ। ଆଜି ମୁଇଁ କହିଛେ ବନ୍ଧାକୋବି ଆଉ ଡାଲିର ଗୋଟେ ନୂଆ ଆଇଟମ୍ର ନାଁ ହେଲା ବନ୍ଧା ବରା ତରକାରୀ। ପହଲା ତ ଡାଲକେ ବତୁରେଇ ଦେଲି, ତାପରେ ବନ୍ଧାକୋବିକେ ଆଉ ପିଆଜକେ ଟିକ୍ ଟିକ୍ କରି କାଟିକରି ଧୁଇଦେଲି। ଧୁଇ ସାରିଲା ପରେ ତାକେ ଛାନିଦେଲି। ଡାଲକେ ବତୁରେଇ ଦେଲି, ତାହାକେ ସୁଖା ମିର୍ଚା ଲସୁନ୍ ଦେଇକରି ବାଟିଦେଲି। ଆଉ ସେ ବଟାଥି ସେ ବନ୍ଧାକୋବି ଆଉ ପିଆଜକେ ପକେଇକରି ଆପାରେ ଗୋଲ୍ ଗୋଲ୍ କରି ତାହାକେ ବରା କରିଦେଲି। ତାପରେ ଇଫାଲେ ଜିରା ଆଉ ସୁଖା ମିର୍ଚା, ଚଟନି ପତର, ଜିରା ସୁଖା ମିର୍ଚା ଚଟନି ପତର ପାତ ଘଣ୍ଟା ଦେଇକରି ବାଟିଦେଲି। ଲେସୁନ୍ ବି ଦେଇଥିଲି। ସବୁକେ ବାଟିକରି ତାହାକେ ପହେଲା ମସଲାକେ କଷିଦେଲି। ତାପରେ ପ୍ୟାନ୍ ଦେଇଦେଲି। ପ୍ୟାନ୍ ଫୁଟିଗଲା ପରେ ସେ ବରାକେ ସେଥିରେ ପକେଇଦେଲି। ବରା ଫୁଟିଗଲା ପରେ ତାହାକେ ଓହ୍ଲେଇ କରି ଭାତ ଖାଇଲି। ମୋତେ ତ ଭଲ୍ ଲାଗ୍ଲା।